ବିଷୟ ସୃଷ୍ଟିର ଆଦ୍ୟ ଓଙ୍କାର ହିଁ କବିତ୍ୱ। ସେହି କବିତା ଭିତରେ ଅଛି ଜୀବନ ଓ ଯନ୍ତ୍ରଣା। ଆପଣ ମାଟିରୁ ଆକାଶ ପର୍ଯ୍ୟନ୍ତ ଶବ୍ଦାୟିତ କରିଛନ୍ତି କବିତାର ଶବ୍ଦ ବ୍ରହ୍ମରେ। ଆପଣଙ୍କ କଲମ ଭିତରେ ଚାଲିଛି ସ୍ନେହ, ପ୍ରେମ ଓ ଭଲ ମଣିଷ ପଢ଼ିବାକୁ ଅବିରାମ ଗତିରେ। ହେ ଯଶସ୍ୱୀ କାବ୍ୟ ପୁରୁଷ, ଅଜସ୍ର କାବ୍ୟ ସୌଧ ମଧ୍ୟରେ ନୀରବ ସାଧକ ସମ ଆପଣ ଲେଖି ଚାଲିଛନ୍ତି। ଜୀବନର ସୀମା ସଙ୍ଗୀତ ସମ୍ମାନିତ ହୋଇଛନ୍ତି। ଶ୍ଵେତ ସଂକେତ ସମ୍ମାନ, ସାରସ୍ୱତ ସମାଜ ସମ୍ମାନ, ସ୍ୱରୂପା ସମ୍ମାନ, ଉତ୍କଳ ଭାରତୀ ବିଦୁଷୀ ସଭା ସମ୍ମାନ, ପାର୍ବତୀ ଗୋବିନ୍ଦ ସାହିତ୍ୟ ସଂସଦ ସମ୍ମାନ, ମାଟିଘର ସାହିତ୍ୟ ସମ୍ମାନ, ଆମ ସାହିତ୍ୟ ପରିବାର ସମ୍ମାନ, ନିଶିଗନ୍ଧା ସାହିତ୍ୟ ସମ୍ମାନ, ଆଭାସ ସମାରୋହ ସମ୍ମାନ ଓ ଅପରାହ୍ନ ସାହିତ୍ୟ ସଂସଦ ସମ୍ମାନ ପରି ଅନେକ ସମ୍ମାନ ଓ ପୁରସ୍କାର। ଗୋଦାବରୀଶ ସାହିତ୍ୟ ସଂସଦ 68ତମ ବାର୍ଷିକ ଉତ୍ସବ ତଥା ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ 139ତମ ଜୟନ୍ତୀ ଅବକାଶରେ ଆପଣଙ୍କ ନିରଳସ ସାଧନା ଓ କବିତା ପ୍ରତି ଅନୁରାଗକୁ ସଦାପୂର୍ଣ୍ଣକ ଗଗନବିହାରୀ ସ୍ମୃତି ସମ୍ମାନ 2025ରେ ସମ୍ମାନିତ କରି ଆମ ଅନୁଷ୍ଠାନ ଗର୍ବିତ ହେବା ସଙ୍ଗେ ସଙ୍ଗେ ଆପଣଙ୍କର ଦୀର୍ଘ ନିରାମୟ ଜୀବନ କାମନା କରୁଛୁ। ଶ୍ରୀଯୁକ୍ତ ପ୍ରିୟରଞ୍ଜନ ସାହୁ ମହାଶୟ।